Good morning Odisha. ଆଜି ସକାଳର ମୁଖ୍ୟ ଖବର। ଗୋଟିଏ ନୁହେଁ, ଦୁଇ ଯାତ୍ରୀବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। 50 ମୃତ, 300 ଗୁରୁତର। ବାଲେଶ୍ୱର ବାହାନଗା ନିକଟରେ ଦୁଇ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ। କରମଣ୍ଡଳ ଏକ୍ସପ୍ରେସ, ବାଙ୍ଗାଲୋର ହାଓଡ଼ା ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାହାନଗା ନିକଟରେ ପ୍ରଥମେ ଲାଇନଚ୍ୟୁତ ହୋଇଥିଲା କରମଣ୍ଡଳ। ପରେ ସେହିପଟେ ଆସୁଥିବା ବାଙ୍ଗାଲୋର ହାଓଡ଼ା ଏକ୍ସପ୍ରେସକୁ କରମଣ୍ଡଳ ଧକ୍କା ଦେଇଥିଲା। ଦୁଇ ଟ୍ରେନ୍ ଧକ୍କା ନେଇ ଖଡଗପୁର ଡିଆରଏମ୍ ସୂଚନା ଦେଇଛନ୍ତି। ଉଭୟ ଏକ୍ସପ୍ରେସରେ ଅନେକ ବଗି ଓଲଟି ପଡ଼ିଛି। ଦୁର୍ଘଟଣାରେ ଅନେକ ଯାତ୍ରୀ ମୃତାହତ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ଏବେ ବି ଅନେକ ଯାତ୍ରୀ ଟ୍ରେନ୍ ତଳେ ଚାପି ହୋଇ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତ ଯାତ୍ରୀଙ୍କ ଚିକିତ୍ସାରେ ଫାଟି ପଡୁଛି ପରିବେଶ। ଟ୍ରେନ୍ ଟ୍ରାଜେଡି, ମୃତକଙ୍କ ପରିବାରକୁ 10 ଲକ୍ଷର ସହାୟତା ଘୋଷଣା। ବାଲେଶ୍ୱର ବାହାନଗା ନିକଟରେ ଦୁଇ ଏକ୍ସପ୍ରେସ ଦୁର୍ଘଟଣାରେ ମୃତାହତଙ୍କ ପ୍ରତି ସହାୟତା ଘୋଷଣା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ସେହିପରି ଗୁରୁତର ଆହତଙ୍କୁ 2 ଲକ୍ଷ ଟଙ୍କାର ସହାୟତା ଓ ସାମାନ୍ୟ ଆହତଙ୍କୁ ପାଇଁ 50,000 ଟଙ୍କାର ଆର୍ଥିକ ରାଶି ଘୋଷଣା କରାଯାଇଛି। ଏହାଛଡା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣାସ୍ଥଳକୁ ଯାଉଥିବା କହିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଏୟାରଫୋର୍ସ ପଠାଯାଉଥିବା ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା, 11ଟି ଟ୍ରେନ୍ ହେଲା ବାତିଲ, 11 ଟ୍ରେନ୍ର ଗତିପଥ ବଦଳାଗଲା। କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା, ଏହି ଉଭୟଙ୍କର ଦୁର୍ଘଟଣା ପାଇଁ 11ଟି ଟ୍ରେନ୍ ବାତିଲ କରାଯିବା ସହ 11ଟି ଟ୍ରେନ୍ର ଗତିପଥ ବଦଳାଯାଇଛି। ଏନେଇ ରେଳବାଇ ପକ୍ଷରୁ ସୂଚନା ଜାରି କରାଯାଇଛି। ବାତିଲ କରାଯାଇଥିବା ଟ୍ରେନ୍ ଗୁଡ଼ିକ ହେଲା ପୁରୀ ହାଓଡ଼ା ଏକ୍ସପ୍ରେସ, ପୁରୀ ଶାଲିମାର ଏକ୍ସପ୍ରେସ, ପୁରୀ ଭଞ୍ଜପୁର ଲୋକାଲ ଟ୍ରେନ୍ ବାତିଲ କରାଯାଇଛି। ସେହିପରି 3 ତାରିଖ ଦିନ ଯାତ୍ରା କରିବା ପାଇଁ ଥିବା ଖୋର୍ଦ୍ଧା ରୋଡ ଗୋରଖପୁର ଟ୍ରେନ୍, ବାଙ୍ଗିରିପୋଷି ସୁପରଫାଷ୍ଟ ଇଣ୍ଟରସିଟି ଏକ୍ସପ୍ରେସ ଓ ଭୁବନେଶ୍ୱର ବାଲେଶ୍ୱର ଲୋକାଲ ଟ୍ରେନ୍ ଚଳାଚଳକୁ ରଦ୍ଦ କରାଯାଇଛି। ସେହିପରି ଆଜି ରାତିରେ ଚାଲିବା ଥିବା ଅଧିକାଂଶ ଟ୍ରେନ୍କୁ ବାତିଲ କରାଯାଇଛି। ଆଜି ହାଓଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ, ହାଓଡ଼ା ଏସଏମବିବି ସୁପରଫାଷ୍ଟ ଏକ୍ସପ୍ରେସ, ହାଓଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ ଆଦି ଟ୍ରେନ୍କୁ ବାତିଲ କରାଯାଇଛି। ଅନ୍ୟପଟେ ଟାଟାନଗର ଷ୍ଟେସନ ନିକଟରେ ଚାରୋଟି ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି। ଆଜିର ଖବରକୁ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।